ଭଗବାନ ଶ୍ରୀକୃଷ୍ଣ ମୁଖ ନିଃସୃତ ବାଣୀ ଭଗବତ୍ ଗୀତାରେ ଏମିତି କିଛି ଉପଦେଶ ଦିଆଯାଇଛି, ଯାହାକୁ ମାନି ଚଳିଲେ ଜୀବନ ସହଜ ହୋଇଯିବ। ମଣିଷଙ୍କ ଭିତରେ କେଉଁ ସବୁ ଗୁଣ ରହିଲେ ଜୀବନ ନଷ୍ଟ ହୋଇଯାଏ, ବଞ୍ଚିବା କଷ୍ଟ ହୋଇଯାଏ, ତାହା ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ କହିଥିବା କଥା ଗୀତାରେ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଜାଣିବା ସେସବୁ କେଉଁ ଗୁଣ। ମଣିଷ ଭିତରେ ଯେତେ ବି ଭଲ ଗୁଣ ଥାଉ ପଛେ ଯଦି ସେ ମଣିଷ ଭିତରେ ସାମାନ୍ୟତମ ଗର୍ବ ରହିଥାଏ, ତେବେ ସବୁ ଭଲ ଗୁଣ ମୂଲ୍ୟହୀନ ହୋଇଯାଇଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ଖାଦ୍ୟରେ ମେଞ୍ଚାଏ ଅଧିକ ଲୁଣ ଯାହା, ଉତ୍ତମ ମଣିଷ ଭିତରେ ଟିକିଏ ଗର୍ବ ସେଇଆ। କଥାରେ ଅଛି, କ୍ରୋଧ ବ୍ରହ୍ମ ଚଣ୍ଡାଳ, ଅର୍ଥାତ୍ କ୍ରୋଧର ମଣିଷ ବ୍ରାହ୍ମଣଙ୍କୁ ବି ଚଣ୍ଡାଳ କରିପାରେ। ତେଣୁ ମଣିଷ ଭିତରର ଆଉ ଏକ ଖରାପ ଗୁଣ ହେଉଛି କ୍ରୋଧ। ମଣିଷ ଭିତରେ ତେବେ ବି ଯେତେ ବି ଭଲ ଗୁଣ ଥାଉ ପଛେ କ୍ରୋଧ ଥିଲେ ସେ ସବୁ ବୃଥା। ଈର୍ଷା ପ୍ରତ୍ୟେକ ବ୍ୟକ୍ତି ଭିତରେ କେଉଁଠି ନା କେଉଁଠି ନିଶ୍ଚିନ୍ତ ଲୁଚି ରହିଥାଏ। ମାତ୍ର ଏହାର ପରିମାଣ ବଢ଼ିଗଲେ ତାହା କ୍ଷତି ପହଞ୍ଚାଇଥାଏ। ଈର୍ଷା ସାମ୍ନା ଲୋକର ସାମାନ୍ୟ କ୍ଷତି କରିପାରେ ନାହିଁ। ଈର୍ଷାପରାୟଣ ବ୍ୟକ୍ତି ସର୍ବଦା ନିଜର କ୍ଷତି କରିଥାନ୍ତି। ସେହିପରି ଆଉ ଏକ ଖରାପ ଗୁଣ ହେଉଛି ଆତ୍ମା ଅଭିମାନ। ଯେଉଁ ମଣିଷ ଭିତରେ ଅଭିମାନ ଅର୍ଥାତ୍ ଅହଙ୍କାର ବସା ବାନ୍ଧିଛି, ସେ ମଣିଷ କେବେ ବି ଆଗକୁ ଯାଇପାରେ ନାହିଁ। ଆଗକୁ ଯିବାର ଦକ୍ଷତା ଥିଲେ ବି ଆଗକୁ ଯିବା ଅସମ୍ଭବ ହୋଇଥାଏ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ କମେଣ୍ଟ କରନ୍ତୁ। ଏମିତି ଆହୁରି ସର୍ବୋତ୍ତମ ବାର୍ତ୍ତା ପାଇବା ପାଇଁ ଆପଣଙ୍କ ଚ୍ୟାନେଲ ଅନ୍ ଭଏସ୍